ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରିଛୁ ଆଜିର କାର୍ଯ୍ୟକ୍ରମ ମାୟା ଓ ମମତା ବିଷୟରେ। ତା ପୂର୍ବରୁ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପଲ୍ଲବୀ ବଜାରରୁ ଜିନିଷପତ୍ର କିଣି ଫେରୁଛନ୍ତି ଘରକୁ। ଏବେ ରୁବି କହିଲେ, "ପଲ୍ଲବୀ, ଏବେ ଜିନିଷପତ୍ର ଘରକୁ ନେଇଯା ଆଉ ଆଜିର ରୋଷେଇ ତୁ କରିବୁ।" ତାପରେ ସିଦ୍ଧାର୍ଥ କହିଲେ, "ନା, ଆଜି ରୋଷେଇ କରିବନି ପଲ୍ଲବୀ, କାହିଁକି ନା ଆଜି ସେ ବଜାରରୁ ଯାଇ ଥକି ପଡ଼ିଛି। ଏବେ ନିମକି ରୋଷେଇ କରିବ। ନିମକି, ତୁ ଏବେ ରୋଷେଇ କରିବୁ, ଯା।" ନିମକି ଏବେ "ଠିକ୍ ଅଛି, ମୁଁ ଆଜି ରୋଷେଇ କରିବି" କହିଲା। ଏବେ ରୁବି କହିଲେ, "ପଲ୍ଲବୀ ରୋଷେଇ କରିବା କ'ଣ ଅସୁବିଧା ହେବ?" ଆଉ ସିଦ୍ଧାର୍ଥ କହିଲେ, "ନା, ତମେ ସବୁବେଳେ ପଲ୍ଲବୀ ଉପରେ ତମର ନଜର ଅଛି। ତମେ ମାନେ କ'ଣ ଭାବିଛନ୍ତି, ପଲ୍ଲବୀ କ'ଣ ଚାକରାଣୀ ଯେ ସବୁ କାମ ପଲ୍ଲବୀ କରିବ?" ଏବେ ରୁବି କହିଲେ, "ନା, ସେ ଏ ଘରର ବୋହୂ ଆଉ ବୋହୂ ହିସାବରେ ସେ କାମ କରିବ। କାଲି ଯାହା ଡିସାଇଡ୍ ହେଇଛି, ସେଇଟା ମୁଁ କହୁଛି।"